ସମସ୍ତେ କୁହନ୍ତି ଗୋଟେ ଝିଅର ଜୀବନ ବହୁତ କଷ୍ଟକର ଆଉ ବାହାଘର ପରେ ତା ଜୀବନରେ ସବୁକିଛି ପରିବର୍ତ୍ତନ ହେଇଯାଏ। କିନ୍ତୁ ପ୍ରକୃତରେ ଗୋଟେ ପୁଅର ଜୀବନ ବହୁତ କଷ୍ଟକର, ଏଇଟା କେହି ବୁଝିପାରନ୍ତିନି। ବାହାଘର ପରେ ଯଦି କାହା ଜୀବନରେ ବେଶୀ ପରିବର୍ତ୍ତନ ହେଇଥାଏ ନା, ସେ ହେଉଛି ଗୋଟେ ପୁରୁଷ। ଗୋଟିଏ ଛାତ ତଳେ ରହି ମା ଆଉ ସ୍ତ୍ରୀ ଭିତରେ ସମନ୍ୱୟ ବଜାୟ ରଖିବା ବହୁତ ବଡ଼ କଠିନ କାମ। ବେଳେବେଳେ ତ ଏମିତି ପରିସ୍ଥିତି ଆସି ଛିଡ଼ା ହେଇଯାଏ, ନା ଗୋଟେ ପୁରୁଷ ମାଆର ପକ୍ଷ ନେଇପାରେ ନା ତା ସ୍ତ୍ରୀର ପକ୍ଷ ନେଇପାରେ। କାହିଁକି ନା ଯଦି ସେ ତା ମାଆର ପକ୍ଷ ନେଉଛି, ଦୁନିଆ ତାକୁ କହିବ ଗୋଟେ ଝିଅ ତା ବାପା ମାଆଙ୍କୁ ଛାଡ଼ି ତମ ଭରସାରେ ଚାଲି ଆସିଲା, ଆଉ ତମ ବାପା ମାଆଙ୍କର ସଂସ୍କାର କ'ଣ ଏଇଆ, ସେ ଝିଅଟାକୁ ଏକା ଛାଡ଼ିଦେଲ। ଆଉ ଯଦି ସେ ତାର ସ୍ତ୍ରୀର ପକ୍ଷ ନେଉଛି, ତାହେଲେ ଦୁନିଆ କହିବ ବାପା ମାଆ ତତେ ଛୋଟରୁ ବଡ଼ କଲେ, ବାପା ମାଆଙ୍କ ସଂସ୍କାର ବୋଲି ସେଥିରେ ସ୍ତ୍ରୀ ବୋଲକର ହେଇଗଲୁ। ବେଳେବେଳେ ନା ମା ଆଉ ସ୍ତ୍ରୀ ଭିତରେ ସମନ୍ୱୟ ରକ୍ଷା କରୁ କରୁ ପୁରୁଷଟି ଶେଷରେ ମୁକ ପାଲଟିଯାଏ, ନିଜର ଅସ୍ତିତ୍ୱ ଆଉ ନିଜର ଇଚ୍ଛାକୁ ସବୁଦିନ ପାଇଁ ମାରିଦିଏ। ଠିକ୍ କହିଲି ନା? କିନ୍ତୁ ତା ଉପରେ ବି ଆମ ସମାଜ ସବୁବେଳେ କୁହେ ନାରୀ ହିଁ କଷ୍ଟ ପାଉଛି, ପୁରୁଷ ନୁହେଁ।